ସାଙ୍ଗମାନେ, ମୋର ଛୋଟ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ କି ମୋର ଘରେ ଯେହେତୁ ଗାଈ ଅଛନ୍ତି, ଆସିକି ଛୋଟ ଦୋକାନଟି ଅଛି ମୋର ସାକ୍ଷୀଗୋପାଳରେ। ଦେଖୁଥିବେ, ସାକ୍ଷୀଗୋପାଳ ମନ୍ଦିର ସାମ୍ନାରେ ମୁଁ ବସିଛି। ଦୋକାନ, ଛୋଟ ଦୋକାନଟି ଦେଖୁଥିବେ ଯେ, ଯେଉଁଠିକି ଆପଣ ଛେନା, ରାବିଡ଼ି, ପୋଡ଼ ଇତ୍ୟାଦି ପାଇପାରିବେ। ସାଙ୍ଗ, ମୋ ଜୀବନରେ ଏକ ଦୁଃଖ ଘଟଣା ଯେତେବେଳେ ଘଟିଥିଲା କି କୋଭିଡ଼ ଟାଇମ୍ରେ, ଯେହେତୁ ସବୁ ଦୋକାନ ବଜାର ବନ୍ଦ ହୋଇଯାଇଥିଲା, ମୁଁ କୌଣସି ରାସ୍ତା ପାଇନଥିଲି। ସେତେବେଳେ ଘରେ ଆମର ପାଖାପାଖି କୁଇଣ୍ଟାଲ କ୍ଷୀର ହେଉଥିଲା। ସେତେବେଳେ କ'ଣ କରିବି, କିଛି ରାସ୍ତା ପାଇଲିନି। ଏଇ ମହାପ୍ରଭୁ ସାକ୍ଷୀଗୋପାଳ ମୋତେ ହିଁ ରାସ୍ତା ଦେଖେଇଥିଲେ। ମୁଁ ଆସିଥିଲି ଆଙ୍କରି ଦ୍ୱାରକୁ। ଯେତେବେଳେ ଛେନା ଲୋଡ଼ କରି ଗାଡ଼ିରେ ଆସିଥିଲି ସାକ୍ଷୀଗୋପାଳ, ଯେହେତୁ ପୋଲିସ କୋଭିଡ଼ ଟାଇମ୍ ରାସ୍ତାରେ ଜଗିଥାନ୍ତି, ମୁଁ ଠାକୁରଙ୍କ ଆଗକୁ ଆସିଥିଲି, ସାମ୍ନାକୁ ଆସିଥିଲି। ଜଣେ ବ୍ରାହ୍ମଣ ରୂପୀ ଜଣେ ଆସିକି ମୋତେ କହିଲେ, "ପୁଅ, ତୁ ଇଆଡ଼େ ସିଆଡ଼େ କ'ଣ ବୁଲୁଛୁ? ମନ୍ଦିର ସାମ୍ନାରେ ବହୁତ ସେବାୟତ ଅଛନ୍ତି, ତୁ ଏଠୁ ଛେନା ଖାଇବେ ଖୋଜୁଥିବେ। ତୁ ଆସିକି ଏଠି ବସେ, ଦେଖିବୁ ସେବାୟତ ସବୁମାନେ ତୋଠୁ ଛେନା ନେଇଯିବେ।" ମୁଁ ଭାଇ ସେଇ ମାନିଥିଲି ସେ ବ୍ରାହ୍ମଣଙ୍କ କଥା। ତା ପରଦିନ ଛେନା ରାବିଡ଼ି କରିକି ଆଣିଥିଲି। ଭାଇ, ବିଶ୍ୱାସ କରିବିନି, 10 ମିନିଟ୍ରେ, 10 ମିନିଟ୍ ଭିତରେ କୁଆଡ଼େ ସରିଗଲା। ମୁଁ ଦେଖିକି ଆଶ୍ଚର୍ଯ୍ୟ। ସେତେ ଟାଇମ୍ରେ, ସେ ଟାଇମ୍ରେ କ୍ଷୀର ବହୁତ ହୋଇଥାଏ ଆମ ଘରୁ। ମୁଁ ଆସିକି ମନ୍ଦିର ସାମ୍ନାରେ ବସେ। ମୋତେ ଦେଖିକି ଚାରି ପାଞ୍ଚଟା ବି ବେହେରା ଆସିଲେ, ସେମାନେ ବି ଦୋକାନ କଲେ। ମୁଁ କିଛି ପ୍ରତିବାଦ କଲିନି। ମୋତେ କିନ୍ତୁ ବହୁତ ପ୍ରତିବାଦ କରିଥିଲେ। ମୁଁ ସେଠି ଏଠି ବହୁ ଷ୍ଟ୍ରଗଲ୍ କରିକି ବେପାର କରିଥିଲି, କାହିଁକିନା ପ୍ରଥମେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ବହୁତ। ମାନେ ହଇରାଣ କରିଥିଲେ ଲୋକମାନେ ଏଠି ମୋତେ। କିଛି ଦିନ ପରେ ସମସ୍ତେ ପଳେଇଲେ। ମୁଁ ନିଜେ ଏଠି ପଡ଼ିକି ରହିଥିବାରୁ ଧୈର୍ଯ୍ୟ ଧରିକି ରହିଲି। ମୋର ବେପାରଟି ଠିକ୍ରେ ହେଲା। ଲୋକ ବି ଚିହ୍ନିଲେ, ଜାଣିଲେ, ଭଲ ଜିନିଷ ପାଇଲେ। ଯେହେତୁ ମୋ ସହିତ ସମ୍ପର୍କ ରଖିଲେ, ବେପାର ବି ଡେଲି ଚାଲିଛି। 7-8 ବର୍ଷ ହେଇଗଲାଣି, ଆଉ କୌଣସି ହଇରାଣ ହେବାର ନାହିଁ, ଯେହେତୁ ଲୋକ ମୋତେ ସପୋର୍ଟ କଲେ। କାହିଁକି ନା ମୁଁ ଭଲ ଜିନିଷ ଆଣିକି ମନ୍ଦିର ସାମ୍ନାରେ ବିକିଲି ନା, ଲୋକ ମୋତେ ବହୁତ ସପୋର୍ଟ କଲେ। ସେଥିପାଇଁ ମୁଁ ସବୁବେଳେ ବେପାର କରୁଛି, କୌଣସି ଅସୁବିଧା ହେଉନି ଭାଇ। ଭାଇ, ଧୈର୍ଯ୍ୟ ରଖ, ନିଶ୍ଚିନ୍ତ ଆପଣମାନେ ଆଗକୁ ନିଶ୍ଚିନ୍ତ ଯିବେ। ଧୈର୍ଯ୍ୟ ଯେଉଁମାନଙ୍କ ନାହିଁ, କେବେ ସିଏ ଆଗକୁ ଯାଇପାରିବେନି। ଭାଇ, ଧୈର୍ଯ୍ୟ ରଖିଥିଲି ବୋଲି ମୁଁ ଏଠି କିଛି ପଇସା ଇନକମ୍ କରିକି ଯାଉଛି। ଆପଣମାନେ ବି ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ସହିତ କାମ କରନ୍ତୁ, ଭଗବାନ ତୁମକୁ ସାଥ ଦେବେ। ସାକ୍ଷୀ ଗୋପାଳ ମୋତେ ସାଥ ଦେଇଥିଲେ। ରହିଲି, ଜୟ ସାକ୍ଷୀ ଗୋପାଳ।